ମୁଁ ବି ସେଇ ରାଉରକେଲାରୁ ଆସିଛି, ହରିଶ୍ଚନ୍ଦ୍ର ସାମଲ। ହରିଶ୍ଚନ୍ଦ୍ର ଦାନବୀର ହରିଶ୍ଚନ୍ଦ୍ର ମନେ ପଡ଼ିଯାଉଛି। ଶ୍ମଶାନ ଜଗିବା ପାଇଁ ଆସିଥିଲା ବେଳେ ଯେତେବେଳେ ହରିଶ୍ଚନ୍ଦ୍ର ଖୋଜି ବୁଲୁଛନ୍ତି, ମୁଁ କେଉଁଠି କିଛି କର୍ମ ଦିଅ, ଯଦି କାମ କଲେ ବିଶ୍ୱାମିତ୍ରଙ୍କୁ ଋଣ ଶୁଝିବି। ହଉ, ଭଲ ନାଁଟିଏ ଭାବିଛନ୍ତି, ଦେଇଛନ୍ତି ହରିଶ୍ଚନ୍ଦ୍ର। ତେବେ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି? ଯାହା ତ କହିଲେ ଆପଣଙ୍କର ମେସେଜ ଶୁଣିଲେ, ଆମେ ବି ମୁଁ ବି ମାନେ କେତେ ଥର ଚେଷ୍ଟା କରିଛି ଯେ ପୁରୀକି ଆସିବା ପାଇଁ, ଟିକେଟ୍ ହେଇଥିବ କ୍ୟାନସଲ୍ ହେଇଯାଇଥିବ। ଭୁବନେଶ୍ୱର 10 ଥର ଆସେ, ଇଚ୍ଛା ଥାଏ ଆସିବା ପାଇଁ, କିନ୍ତୁ ମୁଁ ଆସିପାରେନି। କିନ୍ତୁ ଆଜି ଆମେ ବେଙ୍ଗଲୋରରୁ ଚାହିଁଲୁ କି ନାହିଁ, ଆମେ ଯିବା ଆଜି ଠାକୁରଙ୍କୁ ଦର୍ଶନ କରିକି ଯିବା। ସେଇ କାଳିଆ ଠାକୁର ଆମକୁ ହିଁ ଏଠି ନେଇ ଆସିଛନ୍ତି। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି? ଅନୁଭୂତି ତ ଠାକୁରଙ୍କର ବହୁତ, ମାନେ ଜଗତାର ନାଥ ତାଙ୍କର ଆଉ କ'ଣ, ଆଉ ତାଙ୍କ ବିଷୟରେ ତ ଆମେ କିଛି ବି ଗୋଟିଏ ପଦ ବି ଜାଣିନୁ। ଆପଣ କ'ଣ କରନ୍ତି? ବେପାର, ବିଜନେସ୍ ଅଛି ମୋର। ବିଜନେସ୍ ଅଛି କେଉଁଠି? ରାଉରକେଲାରେ? ଆଜ୍ଞା ଆଜ୍ଞା, ଏଇ ଭେରାଇଟି ଷ୍ଟୋର୍, ଗ୍ରୋସରୀ ଆଇଟମ୍। ହଁ, ଆଉ ଆପଣ କାହିଁକି ଦେଉଛନ୍ତି ବହିଟା କ'ଣ କର? ଆପଣ ସମସ୍ତଙ୍କୁ ହାର ଦେଉଛନ୍ତି, ଆଉ ଗ୍ରୋସରୀ ଆଇଟମ୍ ମାନେ ଆଉ ଧରିନିଅନ୍ତୁ, ଏ ପାଖାପାଖିରେ ଗୋଟେ ଗ୍ରୋସରୀ ଆଇଟମ୍ ନଥିବ, ଆମକୁ 1 କିଲୋମିଟର ଯିବାକୁ ପଡ଼ିବ। ଆଉ ଆଜିକାଲି ଲୋକଙ୍କର କ'ଣ ହେଉଛି ନା, ସକାଳୁ ମାନେ ସେ ତେଲ ପକେଇ ଦେଇଥିବେ, ଫୁଟଣ ହେଲା ବେଳକୁ ଦୋକାନକୁ ଯାଅ, ଏମିତି ବି ହେଉନି, ବହୁତ ହେଉଛି। ଦେଉଛୁ ମାନେ କ'ଣ, ମାଗଣା ଦେଉଛୁ, ପଇସା ଦେଇକି ଦେଉଛୁ ନା? ଆରେ ଦେଖନ୍ତୁ, ମାଗଣା କିଏ ଦେଉଛି ଯେ? ମାଗଣା କେହି ଦେଉନାହାନ୍ତି, ସୂର୍ଯ୍ୟ ଯଦି ରଶ୍ମି ଦେଉଛନ୍ତି, ତାଙ୍କୁ ଜଳ ଅର୍ଘ୍ୟ ଦେବାକୁ ପଡ଼ୁଛି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବାକୁ ପଡ଼ୁଛି। ଆମେ କାରଣ ଆମେ ତାଙ୍କର ଖାଉଛେ, ତାଙ୍କ ଗୁଣ ତ ଗାଉଛେ ନା, ତେଣୁ ସେଥିରେ କ'ଣ ଅଛି? ଆପଣଙ୍କ ପ୍ରାପ୍ୟ ଆପଣ ନେଉଛନ୍ତି, କିନ୍ତୁ ଆପଣ ଏ ପନ୍ଥାଟିକୁ ଅବଲମ୍ବନ କରିଛନ୍ତି। ଆପଣ ଚାହିଁଥିଲେ କ'ଣ ଆଉ କିଛି କରିପାରିନଥାନ୍ତ? ଆପଣ ଦେଖିଲେ, ନାଇଁ ମୁଁ ଗୋଟେ ଗ୍ରୋସରୀ ଷ୍ଟୋର୍ଟେ କରିବି, ଯିଏ ଯିଏ ଯାହା କର୍ମ କରିବା କଥା, ତା ଭିତରେ ଆପଣ ଏ କର୍ମକୁ ଆଧରି ନେଇଛନ୍ତି। କିଛି ଲୋକଙ୍କର ମଧ୍ୟ ସୁବିଧା ହେଉଛି, ଯିଏ 1 କିଲୋମିଟର ଯିବାକୁ ଥିବ ବା 1/2 କିଲୋମିଟର ଯିବାକୁ ଥିବ, ନାଇଁ ନାଇଁ ତାଙ୍କ ଏଇଠି ଦୋକାନ ପାଖ ଆମ ନେଇଆସ। ତେବେ ଦୋକାନ କେମିତି କ'ଣ ଚାଲିଛି? ଠିକ୍ ଚାଲିଛି। କେତେ ବର୍ଷ ହେଲା? ହେଲା ତ ଆପଣଙ୍କର କିଛି ନହେଲେ 40 ବର୍ଷ। 40 ବର୍ଷର ଅଭିଜ୍ଞତା ଆପଣଙ୍କର ନା ନାଇଁ? ବିଜନେସ୍ରେ 40 ବର୍ଷର ଅଭିଜ୍ଞତା ମାନେ କମ୍ କଥା ନୁହେଁ। ଏ ବେପାରକୁ ନେଇକି ଆରମ୍ଭ ପୁଣି ଯାହା ଯେମିତି ଆପଣ 40 ବର୍ଷ ଅତିକ୍ରମ କଲେଣି, ଏଠି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ନିଶ୍ଚିନ୍ତ ଡାକିଛୁ। ମହାପ୍ରଭୁଙ୍କୁ ନା ଶୁଣିଛନ୍ତି? ମହାପ୍ରଭୁ ଶୁଣିଛନ୍ତି ଆପଣଙ୍କ ଡାକ କେବେ? ଶୁଣିଛନ୍ତି କ'ଣ ଶୁଣିଛନ୍ତି? ଟିକେ କଥା ଶୁଣିଛନ୍ତି, ଗୋଟିଏ କଥା କୁହନ୍ତୁ ଯଦି ପାରୁଛନ୍ତି, ଯାହା କହିହବ ଆପଣ ଗୋଟିଏ କଥା କୁହନ୍ତୁ। ଦେଖନ୍ତୁ, ମୋ ସାନ ଝିଅ କଥା କହୁଛି, ସେ ଯେତେବେଳେ ଆପଣଙ୍କର ଇଞ୍ଜିନିୟରିଂ ପରେ ମାନେ ସେ ଫେଡ଼ପ୍ ହେଇଯାଇଥିଲା ଟିକେ, ଗୋଟେ ଦୁଇଟା କ୍ୟାମ୍ପସ୍ ଗଲା ପରେ ସେତେବେଳେ ନ ପାଇଲା, ଟିକେ ଫେଡ଼ପ୍ ହେଇଯାଇଥିଲା। ତା ସେତେବେଳେ ମୁଁ ଠାକୁରଙ୍କୁ ସ୍ମରଣ କରିଥିଲି, କ'ଣ ମାନେ କ'ଣ ପାଇଁ ପ୍ରଭୁ ମୋତେ ମାନେ ମୋ ପାଇଁ ଏତେ ନିଷ୍ଠୁର। କିନ୍ତୁ ତା ସେଇଦିନ ରାତିରେ ମୁଁ ସ୍ୱପ୍ନ ହିଁ ଦେଖିଥିଲି, ନାଇଁ ନାଇଁ ତୁମର କାର୍ଯ୍ୟ ହିଁ ସଫଳ ହେବ। ସେ ଖାଲି ମୋତେ ଏତିକି ଆସି କହୁଛନ୍ତି, ତୁମର କାର୍ଯ୍ୟ ହିଁ ସଫଳ ହେବ। ଠିକ୍ ନେକ୍ସଟ କ୍ୟାମ୍ପସ୍ରେ ମୋ ସାନ ଝିଅ ହିଁ ପାଇଲା, ପାଇଲେ ଭଲ କମ୍ପାନୀରେ ବି ପାଇଲା, ଆଉ ଏବେ ସେ ଭଗବାନ ଦେହର ଭଲରେ ବି ଅଛି। ଯାହା ହଉ, ଏତେ ସୁନ୍ଦର ଅନୁଭୂତି ଥିଲା, ସାର ଟିକେ କୁନ୍ଥେଇ କୁନ୍ଥେଇ ହେଉଥିଲେ ନୁହଁ ମହାପ୍ରଭୁ। ମହାପ୍ରଭୁଙ୍କୁ ଯଦି ଆମେ ଭକ୍ତି ମନରେ ଡାକିବା, ମହାପ୍ରଭୁ କ'ଣ ଶୁଣିବେନି? ନିଶ୍ଚିତ ଶୁଣିବେ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସବୁବେଳେ ଦେଖୁ, ଆପଣଙ୍କୁ ତ ସବୁବେଳେ ଆମେ ଦେଖୁଛୁ, ସବୁ କାର୍ଯ୍ୟକ୍ରମରେ ସବୁ ଇଏରେ ଆପଣଙ୍କୁ ଦେଖୁଛୁ। ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ? ଜଗନ୍ନାଥ ଜୟ ଜଗନ୍ନାଥ ମାନେ ସାର୍, ଆପଣ ସମସ୍ତେ ଆମର ଯେଉଁ ଆମ ଜଗତର ନାଥ ଜଗନ୍ନାଥ, ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଇଏ ରହୁ ରହୁ। ସୁନ୍ଦର ସନ୍ଦେଶ, ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ସମର୍ପଣ ଭାବ ରହୁ। ଦୁଇ ହାତ ଟେକି ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।